ସାଙ୍ଗମାନେ ଆପଣମାନେ ସମସ୍ତେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରୁଛନ୍ତି, କିନ୍ତୁ ଆପଣମାନଙ୍କ ମଧ୍ୟରୁ 70ରୁ 80% ଲୋକ ସୂର୍ଯ୍ୟଦେବଙ୍କୁ ଭୁଲ ତରିକାରେ ଜଳ ଅର୍ପଣ କରୁଛନ୍ତି। ଆପଣମାନେ ପ୍ରଥମେ ତ ଜାଣିବା ଦରକାର ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କେତେବେଳେ କରାଯାଏ ଏବଂ କେମିତି ଜଳ ଅର୍ପଣ କରାଯାଏ, ଏବଂ ଆମେମାନେ ସୂର୍ଯ୍ୟଦେବଙ୍କର କେଉଁ ନାମ ଉଚ୍ଚାରଣ କରି ଜଳ ଅର୍ପଣ କରିବା। ସାଙ୍ଗମାନେ ସୂର୍ଯ୍ୟଦେବଙ୍କୁ କେତେବେଳେ ଆମେ ଜଳ ଅର୍ପଣ କରିବା? ସାଙ୍ଗମାନେ ସୂର୍ଯ୍ୟନାରାୟଣ ଯେତେବେଳେ ଉଦୟ ହେଉଛନ୍ତି ସେତେବେଳେ ଆମେମାନେ ଜଳ ଅର୍ପଣ କରିବାର ବିଧି, ଏବଂ ଯଦି ଆମେମାନେ 8ଟା କିମ୍ବା 9ଟା କିମ୍ବା 10ଟା, ସାଙ୍ଗମାନେ କେହି କେହି ମଧ୍ୟ 12ଟା ଗୋଟେ ବେଳେ ସ୍ନାନ କରି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିଦେଉଛନ୍ତି। ସାଙ୍ଗମାନେ ଏହା ହେଉଛି ସମ୍ପୂର୍ଣ୍ଣ ଭାବେ ଭୁଲ। ଏହିପରି ସାଙ୍ଗମାନେ ଯଦି ଆମେ ଜଳ ଅର୍ପଣ କରିବା ଆମମାନଙ୍କୁ ବିପରୀତ ଫଳ ମିଳିଥାଏ। ଯେମିତିକି ଆମମାନଙ୍କ ଭିତରେ ପ୍ରଥମେ ତ କ୍ରୋଧ ଅହଙ୍କାର ବଢ଼ିବ ଏବଂ ଆମର ଦେହ ପା ଖରାପ ହେବ, ଏବଂ ସବୁଠାରୁ ବଡ଼ କଥା ହେଉଛି ଆମମାନଙ୍କର ମାନ ସମ୍ମାନ ହାନି ହେବ। ସେଥିପାଇଁ ଆମେମାନେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଉଠିବା ଏବଂ ସ୍ନାନ ସାରି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା। ସାଙ୍ଗମାନେ ସୂର୍ଯ୍ୟଦେବଙ୍କର ଏହି 3ଟି ନାମ ଉଚ୍ଚାରଣ କରି ଆପଣମାନେ ଜଳ ଅର୍ପଣ କରିପାରିବେ ସୂର୍ଯ୍ୟଦେବଙ୍କୁ। 3ଟି ନାମ ହେଉଛି ଓମ୍ ସୂର୍ୟାୟ ନମଃ, ଭାସ୍କରାୟ ନମଃ, ଓମ୍ ଦିବାକରାୟ ନମଃ। ସାଙ୍ଗମାନେ ଏହିପରି ଭାବରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ସାଙ୍ଗମାନେ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।